ନମସ୍କାର। ଆସନ୍ତୁ ଗୋଟେ କାହାଣୀ ଶୁଣିବା। ବ୍ରହ୍ମକୁମାରୀ ସେଣ୍ଟରକୁ ଜଣେ ଭଉଣୀ ରାଜଯୋଗ ଶିକ୍ଷା କରିବାକୁ ଆସିଥିଲେ। ଆସିଲା ଆସିଲା ସମୟରେ ମନରେ ଅନେକ କୋଶ୍ଚିନ୍ ଥିଲା। ବ୍ରହ୍ମକୁମାରୀ ଭଉଣୀଙ୍କୁ ପ୍ରଥମ କୋଶ୍ଚିନ୍ ପଚାରିଲେ, ମୁଁ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ, କିନ୍ତୁ ମୋ ଠାରୁ କିଛି ଜଣ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ଏମିତି କାହିଁକି ମୋ ସହ ହେଉଛି? ମୁଁ କିଛି ବି ବୁଝିପାରୁନାହିଁ। ଏହାକୁ ଅତ୍ୟନ୍ତ ସରଳ ଭାବରେ ବ୍ରହ୍ମକୁମାରୀ ଭଉଣୀ ବୁଝେଇବାକୁ ଯାଇ ଜଣେ ମାତାଙ୍କର ଉଦାହରଣ ନେଲେ। ସେ ମାତା ବି ପ୍ରଥମେ ବ୍ରହ୍ମକୁମାରୀ ସେଣ୍ଟରକୁ ରାଜଯୋଗ ଶିକ୍ଷା କରିବାକୁ ଆସିଲା ବେଳେ ଅତ୍ୟନ୍ତ ଦୁଃଖର ସହ ଉଦାସୀନତାକୁ ନେଇ ରାଜଯୋଗ ଶିକ୍ଷା କରିବାକୁ ଆସିଥିଲେ। ଦୁଃଖ ଥିଲା ଏଇଆ, ତାଙ୍କ ପୁଅ ତାଙ୍କର କୌଣସି କଥା ମାନୁନାହିଁ, ସବୁବେଳେ ରାଗରେ ଚିଡ଼ଚିଡ଼ ହେଉଛି, କିଛି ବି ବୋଲ ମାନୁନାହିଁ। ଧୀରେ ଧୀରେ ଏଇଭଳି ନକାରାତ୍ମକ ଚିନ୍ତାଧାରା ବହୁ ଦିନରୁ, କେତେ ବର୍ଷରୁ ସେ ପୁଅ ପ୍ରତି ତାଙ୍କର ଥିଲା। ବ୍ରହ୍ମକୁମାରୀ ଭଉଣୀ ଏଇସବୁ ଜିନିଷକୁ ଶୁଣିଲା ପରେ ତାର ସଲ୍ୟୁସନ୍ ବି ଦେଇଥିଲେ। ସେ ମାତାଙ୍କୁ ସଲ୍ୟୁସନ୍ ଦେଇଥିଲେ, ତୁମେ ଏଇଭଳି ନକାରାତ୍ମକ ଚିନ୍ତାଧାରା ବା ଭାଇବ୍ରେସନ୍ ଯେମିତି ବହୁତ ବର୍ଷରୁ ତୁମ ପୁଅ ପ୍ରତି ଅଜାଣତରେ ଦେଇଛ, ଏବେ ଜାଣତରେ ତାକୁ ଚେଞ୍ଜ କରିହେବ। କେମିତି? ପୁଅ ତୁମର ପୁଅ ଅଟେ, କିନ୍ତୁ ସେ ଗୋଟେ ଆତ୍ମା। ତ ଆତ୍ମାକୁ ଯଦି ନକାରାତ୍ମକ ଚିନ୍ତାଧାରା ବା ଭାଇବ୍ରେସନ୍ ପହଞ୍ଚିପାରେ, ତାହେଲେ ଭଲ ଶୁଭ ଆଉ ଶୁଦ୍ଧ ଭାଇବ୍ରେସନ୍ ବି ପହଞ୍ଚିପାରେ। ତ ମାତା କିଛିଟା ଭାଇବ୍ରେସନ୍ ପୁଅ ପ୍ରତି ଦେଲେ। ତୁମେ ହେଉଛ ଅତ୍ୟନ୍ତ ସୁନ୍ଦର ଆତ୍ମା, ମୁଁ ତୁମକୁ କ୍ଷମା କରିଦେଇଛି, ମୁଁ ତୁମକୁ ବହୁତ ଭଲ ପାଏ। ଠିକ୍ 5 ଦିନ ପରେ ପୁଅ ଆସି ମାଆକୁ କହୁଛି, ମା, ମୋତେ ତୁମ ପାଖରେ ବସିବାକୁ ବହୁତ ଭଲ ଲାଗୁଛି। ଏହିସବୁ ଭିତରେ ଆମେ ଗୋଟେ କଥା ଜାଣିଲେ, ଶୁଭ ଆଉ ଶୁଦ୍ଧ ଭାଇବ୍ରେସନ୍, ସୋଚ, ବିଚାର ଦ୍ୱାରା ଆତ୍ମାକୁ ବଦଳେଇ ଯାଇପାରେ।